ନମସ୍କାର, ଜୟ ଜଗନ୍ନାଥ। ଗ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କବି ପ୍ରସାଦ। ଆମେ ତ ସାଧାରଣତଃ ବହୁତ ଗୁଡ଼ିଏ ଭିଡ଼ିଓ ବିଷୟରେ, ଆମେ ଜମି, ପ୍ରପର୍ଟି ରିଗାର୍ଡ଼ିଂ, ପ୍ରପର୍ଟିର ଡକୁମେଣ୍ଟ ରିଗାର୍ଡ଼ିଂ ଏସବୁ ଉପରେ ଭିଡ଼ିଓ କଲେ। କିନ୍ତୁ ଜମିଟି କିଣିବା ସମୟରେ ଯେଉଁ ଜିନିଷଟି ପ୍ରଥମେ ସବୁଠୁ ଆବଶ୍ୟକ ପଡ଼ିଥାଏ, ସେ ହେଉଛି ଅର୍ଥ ବା ମନି। ତ ସାଧାରଣତଃ ଆମେ ଗୋଟେ ଏବେ ଯଦି ଜମି କିଣିବାକୁ ଯାଉଛନ୍ତି, ଜମିଟିର ଭ୍ୟାଲ୍ୟୁ ଏବେ ଆଜିକା ଜମାନାରେ ବହୁତ ବଢ଼ିଗଲାଣି, ଲକ୍ଷ ଲକ୍ଷ ଉପରେ କଥା। ତ ଆମର ଇଚ୍ଛା ଥିଲେ ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ଜମା ପୁଞ୍ଜିକୁ ଏକାଠି କରି ଜମିଟି କିଣିବା ପାଇଁ ଆମ ପାଖରେ ଏତେ ସବୁ ଅର୍ଥ ନଥାଏ। ଆମେ ଚାହିଁଲେ ଗୋଟେ ସାଲାରୀ ପର୍ସନ୍ ହେଇଥାଉ କିମ୍ବା ଗୋଟେ ବିଜନେସ୍ ପର୍ସନ୍ ହେଇଥାଉ, ବେଳକେ ଏତେ ସବୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଜମିଟି କିଣିବା ସମ୍ଭବପର ହୋଇନଥାଏ। ସେଥିପାଇଁ ଆମେ କୌଣସି ବ୍ୟାଙ୍କ ଲୋନ୍ ବା ଫାଇନାନ୍ସର ଆବଶ୍ୟକତା କରିଥାଉ। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଫାଇନାନ୍ସ ଉପରେ ରିଲେଟେଡ଼୍ ହେଉଛି। ଆମେ ଜମିଟି କିଣିବା ପାଇଁ ପ୍ରଥମେ ଆମେ କେମିତି ଫାଇନାନ୍ସ କରିବା, ଫାଇନାନ୍ସର ପ୍ରୋସେସ୍ ସବୁ କ'ଣ ରହିବ, ଆଉ ତା ପାଇଁ କ'ଣ କ'ଣ ଆମର ଡକୁମେଣ୍ଟ ସବୁ ଆବଶ୍ୟକତା ପଡ଼ିବ ଏବଂ ପ୍ରପର୍ଟି ରିଗାର୍ଡ଼ିଂ ଯାହା ବି ଡକୁମେଣ୍ଟ ଦରକାର ପଡ଼ୁ ବା ଆପଣଙ୍କର ଇନକମ୍ ପ୍ରୁଫ୍ ୱାଇଜ୍ ଯାହା ବି ଡକୁମେଣ୍ଟ ସବୁ ରିଗାର୍ଡ଼ିଂ, ସେଇ ଉପରେ ଆମର ଡିସ୍କସନ୍ ଆଜି କରିବା। ପ୍ରଥମେ ଆମେ ଜାଣିବା, ଆମେ ଜମିଟି କିଣିବା ସମୟରେ ଯେତେବେଳେ ଆମେ ଗୋଟେ ବ୍ୟାଙ୍କକୁ ଫାଇନାନ୍ସ ପାଇଁ ଯାଉଛନ୍ତି କିମ୍ବା କୌଣସି ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟକୁ ଯାଉଛନ୍ତି ଫାଇନାନ୍ସ ପାଇଁ, ସେ ଆମକୁ ଗୋଟେ ଡକୁମେଣ୍ଟ ଲିଷ୍ଟ ଦେଇଥାନ୍ତି। ଏଇ ଏଇ ସବୁ ଡକୁମେଣ୍ଟ ନହେଲେ ଆମର ଫାଇନାନ୍ସ ହୋଇପାରିନଥାଏ। ତ ଆସନ୍ତୁ ଜାଣିବା, ସେଇ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯାହାକି ଆମର ଗୋଟେ ଜମି କିଣିବା ସମୟରେ ଆମେ ସେସବୁ ଡକୁମେଣ୍ଟ ପ୍ରୋଭାଇଡ଼ କରିସାରିବା ପରେ ବ୍ୟାଙ୍କ ଆମକୁ ଫାଇନାନ୍ସ ପ୍ରୋଭାଇଡ଼ କରିଥାଏ। ପ୍ରଥମେ ଆମେ ଜାଣିବା, ଆମେ ଯେଉଁ ଜମିଟି କିଣୁଛେ, ସେ ପ୍ରପର୍ଟିଟି ଫାଇନାନ୍ସ ହେଇପାରିବ କି ନାହିଁ। ପ୍ରଥମେ ଆମେ ଯଦି ଗୋଟେ ପ୍ରପର୍ଟି କିଣୁଛନ୍ତି, ସେ ଫ୍ଲାଟ୍ ହେଉ କିମ୍ବା ଡୁପ୍ଲେକ୍ସ ହେଉ କିମ୍ବା ସିମ୍ପ୍ଲେକ୍ସ ହେଉ କିମ୍ବା କୌଣସି ଗୋଟେ ଭ୍ୟାକାଣ୍ଟ ଲ୍ୟାଣ୍ଡଟେ ହେଉ, ପ୍ରଥମେ ଯଦି ଆମେ ଲୋନ୍ କରିକି ଜାଗାଟି କିଣିବାକୁ ଯାଉଛନ୍ତି, ପ୍ରଥମେ ତା'ର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରପର୍ଟିର ଡକୁମେଣ୍ଟ ସବୁ ଆମର ପ୍ରଥମେ ରିକ୍ୱାରମେଣ୍ଟ ରହିଥାଏ। ଯେମିତିକି ଏବେ ତ ବ୍ୟାଙ୍କ ଗୁଡ଼ିକ ଡକୁମେଣ୍ଟ, ଯଦି କୌଣସି ପ୍ରପର୍ଟିର ଡକୁମେଣ୍ଟ ଠିକ୍ ନାହିଁ, ତାହେଲେ ଆମର ଫାଇନାନ୍ସ ପ୍ରୋସେସ୍ରେ ଅଧାରୁ ମଧ୍ୟ ଫାଇନାନ୍ସଟି ବନ୍ଦ ହୋଇଯାଇଥାଏ। ଆମେ ଲୋନ୍ଟା ଆଭେଲେବୁଲ୍ କରିପାରି ନଥାଉ। ତ ସେଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ, ପ୍ରପର୍ଟିର ଡକୁମେଣ୍ଟ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ରହିଥାଏ, ଆସନ୍ତୁ ସେ ଉପରେ ଗୋଟେ ଡିଟେଲ୍ସରେ ଡିସ୍କସନ୍ କରିବା। ପ୍ରଥମେ ଆମେ ଯେତେବେଳେ ଗୋଟେ ଫାଇନାନ୍ସ ଥ୍ରୁରେ ଜାଗାଟେ କିଣିବାକୁ ଯାଉଛନ୍ତି କିମ୍ବା ଘରଟେ କିଣିବାକୁ ଯାଉଛନ୍ତି କିମ୍ବା କୌଣସି ଫ୍ଲାଟ୍ କିମ୍ବା ଡୁପ୍ଲେକ୍ସ କିଣିବାକୁ ଚାହୁଁଛନ୍ତି, ଆମର ଲୋକେସନ୍ ୱାଇଜ୍ ଡକୁମେଣ୍ଟ ସବୁ ଭ୍ୟାରି କରିଥାଏ। ଯଦି ଆମେ ଗୋଟେ ପଞ୍ଚାୟତ କିମ୍ବା ରୁରାଲ୍ ଏରିଆରେ ଜାଗାଟେ କିଣୁଛନ୍ତି, ଯାହା ଡକୁମେଣ୍ଟ ଦରକାର ହୋଇଥାଏ, ଯଦି ଆମେ ଗୋଟେ ବିଏମ୍ସି କିମ୍ବା ସିଏମ୍ସି ଅଣ୍ଡରରେ ଜାଗାଟେ କିଣୁଛନ୍ତି, ତା'ର ଡକୁମେଣ୍ଟ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ପ୍ରଥମେ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର ହୋଇଥାଏ। ପ୍ରଥମେ ତ ଜମିଟିର କିମ୍ବା ପ୍ରପର୍ଟିଟିର ପଟ୍ଟା, ତା'ର ସେଲ୍ ବା କବଲା, ଆଉ ତା'ର ଇସି, ତା'ର ଲିଙ୍କ ଡକୁମେଣ୍ଟ, ଯେମିତିକି ପୁରୁଣା ଲିଙ୍କ ଡକୁମେଣ୍ଟ, ଯାହାକି ଯଦି ପ୍ୟାରେଣ୍ଟାଲ ପ୍ରପର୍ଟି ହେଇଥିବ, ତାହେଲେ ଏତେ ସବୁ ଡକୁମେଣ୍ଟ ଦରକାର ପଡ଼ିନଥାଏ। ଯଦି ଜମିଟି ବହୁତ ଥର କିଣା ବିକା ହୋଇଥାଏ, ସେଥିପାଇଁ ଆମର ତା'ର ପୂର୍ବ ଦଲିଲ, ପୂର୍ବ ପଟ୍ଟା ବି ମଧ୍ୟ ଦରକାର ପଡ଼ିଥାଏ। ତାପରେ ଜମିଟିର ଯଦି ଗୋଟେ ଆମେ ଭାକାଣ୍ଟ ଲ୍ୟାଣ୍ଡ କିଣୁଛନ୍ତି, ତା'ର ଜମିଟିର ଲେଆଉଟ୍, ଆପ୍ରୁଭାଲ୍ ଲେଆଉଟ୍ କପି, ଆଉ ତା'ର ପ୍ଲଟିଂ ମ୍ୟାପ୍, ତା'ର ରୋଡ଼, କେତେ ଫୁଟ ରୋଡ଼ ଅଛି, ତା'ର ଜମିଟିର ଲୋକେସନ୍ ୱାଇଜ୍ ଜମିଟିକି ଆମେ ଯେଉଁ ଜମିଟି କିଣୁଛନ୍ତି, ତା ପାଖରେ ପହଞ୍ଚିବା ପର୍ଯ୍ୟନ୍ତ କେଉଁ କେଉଁ ଜମି ଦେଇକି ଆମକୁ ଯିବାକୁ ପଡ଼ୁଛି, ସେସବୁ ଜମି, ଆମର ଜମିକି ଯେଉଁ ରାସ୍ତା ଯାଇଛି, ସେସବୁ ରାସ୍ତା କାହାର ପ୍ରାଇଭେଟ୍ ଲ୍ୟାଣ୍ଡ କିମ୍ବା ଯିଏ ଆମକୁ ବିକୁଛନ୍ତି ତାଙ୍କ ଦ୍ୱାରା ସେ ଜାଗା ସବୁ ଆକ୍ୱାୟାର କରାଯାଇଛି କିମ୍ବା ଜମିଟିକୁ ଗଭର୍ଣ୍ଣମେଣ୍ଟ ରୋଡ଼ ପଡ଼ିଛି, ଗଭର୍ଣ୍ଣମେଣ୍ଟ ରୋଡ଼ ସାଇଡ଼ରେ ଜମିଟି ଅଛି। ଯଦି ଏସବୁ ଠିକ୍ ଥାଏ, ତାହେଲେ ଆମର ଏସବୁ ପେପର ଦରକାର ହୋଇଥାଏ। ଜମିଟିର ରୋଡ଼ ଏଗ୍ରିମେଣ୍ଟ ହେଉ, ଜମିଟିର ନକ୍ସା ହେଉ, ଜମିଟିର ରୋଡ଼ ଏଗ୍ରିମେଣ୍ଟ ହେଉ, ଜମିଟିର ପ୍ଲଟିଂ ମ୍ୟାପ୍ ହେଉ କିମ୍ବା ଲେଆଉଟ୍ ମ୍ୟାପ୍ ହେଉ, ଏସବୁ ଡକୁମେଣ୍ଟ ଦରକାର କରିଥାଉ। ଯଦି ଆମେ ଗୋଟେ ଫ୍ଲାଟ୍ କିମ୍ବା ଡୁପ୍ଲେକ୍ସ କିଣିବାକୁ ଚାହୁଁଛନ୍ତି, ତାହେଲେ ଡୁପ୍ଲେକ୍ସର ଏରିଆ ନେଇକି ତା'ର ଆପ୍ରୁଭାଲ୍ କ'ଣ ଅଛି। ଆମର ରୁରାଲ୍ ଏରିଆରେ ବ୍ଲକ୍ ଆପ୍ରୁଭାଲ୍ କିମ୍ବା ବିଡ଼ିଓ ଆପ୍ରୁଭାଲ୍ ଦ୍ୱାରା ଆମେ କରିପାରୁଛେ। କିନ୍ତୁ ଏବେ ଆଇନଗତ ରେଷ୍ଟ୍ରିକ୍ସନ୍ ବହୁତ ହୋଇଗଲାଣି, ଯାହାକି ଆମେ ଗୋଟେ ଲୋନ୍ ପାଇଁ ଗଲାବେଳେ କୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କରୁ ଯଦି ଆମେ ଲୋନ୍ଟେ ଆଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ପ୍ରକୃତରେ ଡକୁମେଣ୍ଟ ସବୁ ଠିକ୍ ନାହିଁ, ତାହେଲେ ଆମେ ଲୋନ୍ଟି କୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କରୁ ଆଭେଲ୍ କରିପାରିବା ନାହିଁ। ସେଥିପାଇଁ ଆମକୁ ବିଡି ଆପ୍ରୁଭାଲ୍ ହେଉ, ଯଦି ଜମିଟି ବିଡି ଅଣ୍ଡରରେ ଯାଉଛି, ତାହେଲେ ତା'ର ବିଡି ଆପ୍ରୁଭାଲ୍ ସହିତ RERA registration number, RERA certificate ମଧ୍ୟ ଦରକାର ପଡ଼ିଥାଏ। ଆଉ ଜମିଟିର ଲେଆଉଟ୍ ଆପ୍ରୁଭାଲ୍ ଦରକାର ପଡ଼ିଥାଏ ଏବଂ ଆଉ ବାକି ସବୁ କାଗଜପତ୍ର, ଯେମିତିକି ଜମିଟିର ପଟ୍ଟା, ତା'ର ଲେଆଉଟ୍ ମ୍ୟାପ୍, ତା'ର ସେଲ୍ ବା କବଲା, ଏସବୁ ତା'ର ରିଗାର୍ଡ଼ିଂ ଯାହା ବି ଲିଙ୍କ ଡକୁମେଣ୍ଟ ସବୁ ଥାଏ, ପ୍ରପର୍ଟି ରିଗାର୍ଡ଼ିଂ ସବୁ ଡକୁମେଣ୍ଟ ଆମକୁ ଆବଶ୍ୟକତା ପଡ଼ିଥାଏ। ଏସବୁ ତ ଆମର ଗଲା ପ୍ରପର୍ଟି ରିଗାର୍ଡ଼ିଂ ଡକୁମେଣ୍ଟ, ଆମେ ଯାହା ଯାହା ଆବଶ୍ୟକତା କରିଥାଉ। ବର୍ତ୍ତମାନ ଆମେ ଜାଣିବା, ଆମେ ଯେହେତୁ ଜମିଟେ କିଣୁଛେ, ଆମର ଇନକମ୍ ଯେତିକି ଅଛି, ଆମ ଇନକମ୍ ୱାଇଜ୍ ଆମେ ନିଜେ ଲୋନ୍ଟେ ନେବା ପାଇଁ କାପାବୁଲ୍ କି ନାହିଁ। ତ ଆମେ ଯଦି ଗୋଟେ ସାଲାରିଡ୍ ପର୍ସନ୍, ଆମେ ସପୋଜ୍ ଧରି ନିଅନ୍ତୁ, ଆମେ ଗୋଟେ ଜମିଟେ କିଣୁଛନ୍ତି ଯାହାର ଦାମ କି 30 ଲକ୍ଷ ଟଙ୍କା, ତ ବ୍ୟାଙ୍କ ଆମକୁ ସମ୍ପୂର୍ଣ୍ଣ ଲୋନ୍ ଦେଇନଥାଏ। ବ୍ୟାଙ୍କ ଆମକୁ ଆମର ପ୍ରପର୍ଟି କଷ୍ଟର, ଯଦି ଲ୍ୟାଣ୍ଡଟେ କିଣୁଛନ୍ତି, 75%, ଆମର ପ୍ରପର୍ଟି କଷ୍ଟର 75% ଆମକୁ ଲୋନ୍ ମିଳିଥାଏ। ଯଦି ଆମେ କୌଣସି ଘର କିମ୍ବା ଡୁପ୍ଲେକ୍ସ କିମ୍ବା ଆପାର୍ଟମେଣ୍ଟ କିଣୁଛନ୍ତି, ତାହେଲେ ଆମର ପ୍ରପର୍ଟି କଷ୍ଟର 80ରୁ 90% ଲୋନ୍ ପର୍ଯ୍ୟନ୍ତ ଆମେ ପାଇବା ପାଇଁ ସକ୍ଷମ ହୋଇଥାଉ। That two ଆମେ ଜାଣିବା ଦରକାର, ଆମର ଇନକମ୍ ୱାଇଜ୍ ଆମେ କେତେ ଲୋନ୍ ନେବା ପାଇଁ କାପାବୁଲ୍। ସପୋଜ୍ ଧରି ନିଅନ୍ତୁ, ଆପଣ ଜଣେ ସାଲାରିଡ୍ ପର୍ସନ୍, ଆପଣଙ୍କର ଇନକମ୍ ଅଛି 50,000 ପର୍ ମନ୍ଥ। ତ ଆମେ ଲୋନ୍ ଆମାଉଣ୍ଟ, ଆମେ ଯେତିକି ଲୋନ୍ କରିବା, ତା'ର ଆମ ଗୋଟେ ଟେନ୍ୟୁର୍ ନେବା, 10 ବର୍ଷ, 15 ବର୍ଷ କିମ୍ବା 20 ବର୍ଷ, ଏଇଭଳି ଭାବରେ। ଆପଣଙ୍କର ଲାଷ୍ଟ ଏଜ୍ ଲିମିଟ୍, ଯେହେତୁ ଯଦି ଜଣେ ପ୍ରାଇଭେଟ୍ ଏମ୍ପ୍ଲୟି ହେଇଥାନ୍ତି, ତାଙ୍କର ଲାଷ୍ଟ ଏଜ୍ ଲିମିଟ୍ 60 ବର୍ଷ ରହିଥାଏ। ଯଦି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥାନ୍ତି, ତାଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 70ରୁ 80 ଇୟର୍ସ ହୋଇଥାଏ। ତ ସେଥିପାଇଁ ଆମେ ସେତିକି ବର୍ଷରୁ ଆମକୁ ବର୍ତ୍ତମାନ ଏଜ୍ କେତେ ଅଛି ଆଉ ଆମେ ମ୍ୟାକ୍ସିମମ୍ କେତେ ଟେନ୍ୟୁର୍ ନେଇପାରିବା। ସାଧାରଣତଃ ଗୋଟେ ବ୍ୟାଙ୍କର ମ୍ୟାକ୍ସିମମ୍ ଟେନ୍ୟୁର୍ 30 ଇୟର୍ସ ଥାଏ। ସପୋଜ୍ ବର୍ତ୍ତମାନ ଆମକୁ 30 ବର୍ଷ ହୋଇଛି ଆଉ ବର୍ତ୍ତମାନ ଆମେ ଯଦି ଗୋଟେ ପ୍ରାଇଭେଟ୍ ଏମ୍ପ୍ଲୟି, ତାହେଲେ ଆମର 60 ବର୍ଷ ହେବା ପର୍ଯ୍ୟନ୍ତ ଆମର ଟେନ୍ୟୁର୍ ନେଇପାରିବା। ଯେମିତିକି ଆମେ 60ରୁ 30 ମାଇନସ୍ କଲେ 30 ବର୍ଷ ଆମର ଆଉ ରହିଲା ଇନକମ୍ ଏଜ୍। ତ ଆମେ ସେଇ ହିସାବରେ ବ୍ୟାଙ୍କ ତା'ର ଡିସାଇଡ଼୍ କରିଥାଏ, ଗୋଟେ ଲୋକକୁ ମ୍ୟାକ୍ସିମମ୍ ଆମେ ଟେନ୍ୟୁର୍ କେତେ ଦେଇପାରିବା। ଆମର ମ୍ୟାକ୍ସିମମ୍ ଟେନ୍ୟୁର୍ ଲିମିଟ୍ 30 ଇୟର୍ସ। ଆମକୁ ବୟସ ଅନୁସାରେ ଆଉ କେତେ ବର୍ଷ ହେବାକୁ, ଆମକୁ 60 ବର୍ଷ ହେବାକୁ କେତେ ବର୍ଷ ବାକି ଅଛି, ସେଇ ହିସାବରେ ଆମର ଟେନ୍ୟୁର୍ଟି ଫିକ୍ସ କରାଯାଇଥାଏ। ଯଦି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ଆମର ସେ ଏଜ୍ ଲିମିଟ୍ଟାକୁ 70 ବର୍ଷ ପର୍ଯ୍ୟନ୍ତ ନେଇପାରିବା। ସେଇ ହିସାବରେ ଆମର ଟେନ୍ୟୁର୍ ଫିକ୍ସ କରିକି, ଆମେ ଟେନ୍ୟୁର୍ଟି ଫାଷ୍ଟ ଫିକ୍ସ କରିସାରିଲା ପରେ, ତାପରେ ଆମର କାଲକୁଲେସନ୍ ଆସେ ଇଏମ୍ଆଇ କାଲକୁଲେସନ୍ ଉପରେ। ଆମର ବର୍ତ୍ତମାନ ସପୋଜ୍ ସାଲାରୀ ଅଛି 50,000। ଆମର ସାଲାରୀର ଆମେ 60 ଟାଇମ୍ସ ମିନ୍ସ 50,000 60 ଟାଇମ୍ସ ମିନ୍ସ 30,000। 30,000 ଇଏମ୍ଆଇ ଦେବା ପର୍ଯ୍ୟନ୍ତ ଆମର ଟେନ୍ୟୁର୍, ଯଦି ତାରି ଭିତରେ ଇଏମ୍ଆଇଟା ଆମର 30,000 ବିଲୋ ରହୁଛି, ତାହେଲେ ଆମେ ଲୋନ୍ଟା ଆଭେଲେବୁଲ୍ କରିପାରିବା। ତ ସେଇ ହିସାବରେ ଲୋନ୍ର ବ୍ୟାଙ୍କ ସେଇ ହିସାବରେ ଲୋନ୍ର ଟର୍ମ ଆଉ ଟେନ୍ୟୁର୍ଟାକୁ ଫିକ୍ସ କରିଥାଏ। ଆମେ ସେଇ ହିସାବରେ ଜାଣିପାରିଥାଉ, ଆମର ଇନକମ୍ ହିସାବରେ ଆମେ କେତେ ଲୋନ୍ ନେଇପାରିବା। ତ ବର୍ତ୍ତମାନ ଆମେ ଜାଣିଲେ କେମିତି କ'ଣ ଲୋନ୍ ନେଇପାରିବା ଆମ ଇନକମ୍ ଅନୁସାରେ। ବର୍ତ୍ତମାନ ଆମେ ଜାଣିବା, ଆମେ ଲୋନ୍ଟି ଆଭେଲ୍ କରିବା ପାଇଁ ଆମକୁ ମୁଖ୍ୟତଃ କେଉଁ କେଉଁ ଡକୁମେଣ୍ଟ ଆମ ତରଫରୁ ଦରକାର ପଡ଼ିଥାଏ। ପ୍ରଥମେ ଆମେ ଜାଣିବା, ଆମେ ଯଦି ଜଣେ ସାଲାରିଡ୍ ପର୍ସନ୍, ତାହେଲେ ଆମକୁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ। ଆମେ ଯଦି ଗୋଟେ ଲୋନ୍ ପାଇଁ, ଲୋନ୍ ନେଇ ଆମେ ଯଦି ଗୋଟେ ପ୍ରପର୍ଟି କିଣିବାକୁ ଯାଉଛନ୍ତି, ପ୍ରଥମେ ଆମର 3 ମାସର ସାଲାରୀ ସ୍ଲିପ୍ ଦରକାର ହୋଇଥାଏ। ଆମେ ଯେଉଁଠି ଚାକିରି କରିଛେ, ତା'ର ଲାଟେଷ୍ଟ 3 ମନ୍ଥର ସାଲାରୀ ସ୍ଲିପ୍ ଦରକାର ହୋଇଥାଏ। ଆମର ଯେଉଁ ଆକାଉଣ୍ଟକୁ ସାଲାରୀ ଆସୁଛି, ସେଇ ଆକାଉଣ୍ଟର ଲାଷ୍ଟ 6 ମାସର ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟ ଦରକାର ହୋଇଥାଏ, ଯେଉଁଥିରେ କି ଆମର ସାଲାରୀଟା ଆସୁଛି ବୋଲି ସେଥିରେ ପ୍ରୁଫ୍ ଥାଏ। ଦେନ୍ ଆମକୁ ଦରକାର ପଡ଼ିଥାଏ, ଯଦି ଆମେ ନୂଆ କରି ଚାକିରି କରୁଛନ୍ତି, ତାହେଲେ ଆମର ଜବ୍ର ଆପଏଣ୍ଟମେଣ୍ଟ ଲେଟର୍ କିମ୍ବା ଜବ୍ ଲେଟର୍ ଆମେ ଯାହା କହୁଛନ୍ତି, ସେଇଟା ଆମର ଦରକାର ପଡ଼ିଥାଏ। ଲାଷ୍ଟ 2 ଇୟର୍ସର ଫର୍ମ 16, ଯେଉଁଥିରେ କି ଆମର ଇନକମ୍ ହିସାବରେ କେତେ ଟ୍ୟାକ୍ସ ଡିଡକ୍ସନ୍ ହେଲା, କେତେ ଟ୍ୟାକ୍ସ, ସେଇ ଫର୍ମ 16ରୁ ଆମେ ଜାଣିଥାଉ। ଫର୍ମ 16 ଆମର ଆବଶ୍ୟକତା ପଡ଼ିଥାଏ। ଆଉ ଆମର ପ୍ରଥମେ ଆଉ ଆମର ନିଜର ପରିଚୟ ପତ୍ର, ଯାହାକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଏସବୁ ଡକୁମେଣ୍ଟ ଆମେ ସବୁ ଦରକାର କରିଥାଉ। ଏସବୁ ଡକୁମେଣ୍ଟ ଦେଖି ସାରିଲା ପରେ ବ୍ୟାଙ୍କ ତା'ର ଡିସାଇଡ଼୍ କରେ ଲୋକଟିକୁ କେତେ ବର୍ଷ ଟର୍ମ ଦିଆଯାଇପାରିବ ଏବଂ ମ୍ୟାକ୍ସିମମ୍ କେତେ ଲୋନ୍ ଆମେ ଆଭେଲ୍ କରିପାରିବା ଆମ ଇନକମ୍ ହିସାବରେ। ଏସବୁ ଡକୁମେଣ୍ଟ ଦେଖି ସାରିଲା ପରେ ଆମକୁ ବ୍ୟାଙ୍କରୁ ଗୋଟେ କନଫର୍ମେସନ୍ ମିଳିଥାଏ ଯେ ଆମେ ମ୍ୟାକ୍ସିମମ୍ ଏତିକି ଟଙ୍କା ଲୋନ୍ ଆଭେଲ୍ କରିପାରିବା। ତାପରେ ଆସନ୍ତୁ ଜାଣିବା, ବର୍ତ୍ତମାନ ଯଦି ଆମେ ଜଣେ ବିଜନେସ୍ ପର୍ସନ୍, ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହୋଇଥାଏ ଆଉ ସେସବୁ ଡକୁମେଣ୍ଟ କ'ଣ କ'ଣ, ଆସନ୍ତୁ ଡିସ୍କସନ୍ କରିବା। ଯଦି ଆମେ ଜଣେ ବିଜନେସ୍ ପର୍ସନ୍, ତାହେଲେ ଆମକୁ ସାଲାରିଡ୍ ପର୍ସନ୍ ହିସାବରେ ଆହୁରି କିଛି ଏକ୍ସଟ୍ରା ଡକୁମେଣ୍ଟ ରିକ୍ୱାରମେଣ୍ଟ ପଡ଼ିଥାଏ, ଯାହାକି ପ୍ରଥମେ ନିଜର ପରିଚୟ ପତ୍ର, ଯେମିତିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆଉ ହେଇଗଲା ଆପଣଙ୍କର ବିଜନେସ୍ ପ୍ରୁଫ୍, ଆପଣଙ୍କର ବିଜନେସ୍ଟି କେଉଁ ଲୋକେସନ୍ରେ ଅଛି, ଯଦି ଆପଣଙ୍କର ଅଫିସ୍ ଅଛି ତାହେଲେ ଅଫିସ୍ର ଲୋକେସନ୍ କ'ଣ, ଆଉ ମୁଖ୍ୟତଃ ମେନ୍ ଡକୁମେଣ୍ଟ ଯାହାକି ଜିଏସ୍ଟି ସାର୍ଟିଫିକେଟ୍। ବିଜନେସ୍ର ଜିଏସ୍ଟି ସାର୍ଟିଫିକେଟ୍ଟା ହୋଇଥିବା ନିହାତି ଦରକାର। ଆଉ ଜିଏସ୍ଟି, ବର୍ତ୍ତମାନ ଆମେ ଭାବିବାନି କି ଲୋନ୍ଟା ବର୍ତ୍ତମାନ ଆମେ ନେଉଛେ ମାନେ ସାଙ୍ଗେ ସାଙ୍ଗେ ଆମେ ଜିଏସ୍ଟିଟା ବାହାର କରିଦେବା, ଆମେ ଲୋନ୍ଟା ଆଭେଲେବୁଲ୍ କରିଦେବା, ସେମିତି ନୁହେଁ। ଆମକୁ ଯଦି ଆମେ ବିଜନେସ୍ ପର୍ସନ୍, ଆମକୁ ଲୋନ୍ ଆଭେଲ୍ କରିବା ପାଇଁ ମିନିମମ୍ ଆମ ବିଜନେସ୍ 2ରୁ 3 ବର୍ଷ ରନିଂ ହୋଇଥିବା ଦରକାର। ଆମ ପାଖରେ ଗୋଟେ ବିଜନେସ୍ର ଆକାଉଣ୍ଟ, ଯାହାକି କରେଣ୍ଟ ଆକାଉଣ୍ଟ, ଆମ ପାଖରେ ଗୋଟେ ନିହାତି ରହିଥିବା ଦରକାର, ଯେଉଁଥିରେ କି ଆମର ଲାଷ୍ଟ ୱାନ୍ ଇୟର୍ର କେତେ କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି, ଆମର ଲାଷ୍ଟ ୱାନ୍ ଇୟର୍ ଭିତରେ ଆମର ଟର୍ନ ଓଭର୍ କେତେ ହେଇଛି, ଏସବୁ ଆମେ ସେଇ କରେଣ୍ଟ ଆକାଉଣ୍ଟର ଷ୍ଟେଟମେଣ୍ଟରୁ ଦେଖିକରି ହିଁ ବ୍ୟାଙ୍କ ଡିସାଇଡ଼୍ କରିଥାଏ ଆକ୍ଚୁଆଲି ବିଜନେସ୍ ପର୍ସନ୍ ହିସାବରେ ଆମେ କେତେ ଲୋନ୍ ଆଭେଲ୍ କରିପାରିବା ଏବଂ କି କରିପାରିବା ନାହିଁ। ଆଉ ଲାଷ୍ଟ 3 ଇୟର୍ସର ଆଇଟିଆର୍ ନିହାତି ଆବଶ୍ୟକ। ଆମେ ଯଦି ବିଜନେସ୍ ପର୍ସନ୍, ଆମର ପ୍ରତିବର୍ଷ ଆଇଟିଆର୍ କାଢ଼ିଥିବା ଆମେ ନିହାତି ଦରକାର ପଡ଼ିଥାଏ। ସେଥିପାଇଁ ଆମେ 3 ବର୍ଷର ଆଇଟିଆର୍ ମଧ୍ୟ ବିଜନେସ୍ ପର୍ସନଙ୍କ ଠାରୁ ଦରକାର କରିଥାଉ। ତାପରେ ଆଉ ଅନ୍ୟ କୌଣସି ବେଶୀ ଡକୁମେଣ୍ଟ ଦରକାର ପଡ଼ିନଥାଏ। ଏହିସବୁ ମୁଖ୍ୟ ମୁଖ୍ୟ ଡକୁମେଣ୍ଟ ଆମ ପାଖରେ ଯଦି ଆମେ ରଖିଛେ, ତାହେଲେ ଆମେ ଗୋଟେ ବିଜନେସ୍ ପର୍ସନ୍ ହିସାବରେ ଆମେ ଲୋନ୍ଟି ଆଭେଲେବୁଲ୍ କରିପାରିବା। ତ ଏଇସବୁ ପ୍ରପର୍ଟି ଡକୁମେଣ୍ଟ, ଏଇସବୁ ଆମ ତରଫରୁ ଆମର ଇନକମ୍ ପ୍ରୁଫ୍ ଡକୁମେଣ୍ଟ, ଏସବୁ ଡକୁମେଣ୍ଟ ଆମେ ଏକାଠି ସବମିଟ୍ କରିସାରିଲା ପରେ, ତାପରେ ବ୍ୟାଙ୍କ ତାର ପ୍ରୋସିଜିଓର ହିସାବରେ ପ୍ରଥମେ ଡକୁମେଣ୍ଟ ଗୁଡ଼ିକୁ ୱେଲି ଭେରିଫାଏ କରେ। ତାର ଆପଏଣ୍ଟ କରିଥିବା ଆଡ଼ଭୋକେଟ୍ ସହିତ ସେସବୁ ପ୍ରପର୍ଟି ଡକୁମେଣ୍ଟକୁ ତାକୁ ଦେଇକି ତାର ପ୍ରପର୍ଟିର ସଠିକ୍ ତଥ୍ୟ ପାଇସାରିବା ପରେ ବ୍ୟାଙ୍କ ପ୍ରପର୍ଟି ଲୋନ୍ଟିକୁ ଆପ୍ରୁଭ୍ କରିଥାଏ। ଯେବେ ଆମେ ପ୍ରପର୍ଟି ଲୋନ୍ଟି ଆପ୍ରୁଭ୍ ହୋଇଯାଇଥାଏ, ତାପରେ ଆମକୁ ଡକୁମେଣ୍ଟେସନ୍ କରିବାକୁ ପଡ଼ିଥାଏ। ବହୁତ ପ୍ରକାରର ଡକୁମେଣ୍ଟରେ ଆମର ବ୍ୟାଙ୍କର ଲୋନ୍ କିଟ୍, ଯାହାକି ଯେଉଁଥିରେ କି ସବୁ ପ୍ରକାରର ଟର୍ମ ଆଣ୍ଡ କଣ୍ଡିସନ୍ ଲିଖିତ ଆକାରରେ ଥାଏ, ସେସବୁ ଡକୁମେଣ୍ଟକୁ ଆମକୁ ସାଇନ୍ କରିବାକୁ ପଡ଼ିଥାଏ। ସେସବୁ ଡକୁମେଣ୍ଟ ସାଇନ୍ କରିସାରିବା ପରେ ଆମର ଆପଏଣ୍ଟ ହୋଇଥିବା ବ୍ୟାଙ୍କ ତରଫରୁ ଇଞ୍ଜିନିୟର ଆସିକି ଆମର ପ୍ରପର୍ଟିକୁ ଭେରିଫାଏ କରନ୍ତି। ଆକ୍ଚୁଆଲି ଦେଇଥିବା ପେପର ଅନୁସାରେ ଜମିଟିକୁ ସଠିକ୍ ରୋଡ଼ ଅଛି କି ନାହିଁ, ଜମିଟିର କାଗଜପତ୍ର ସବୁ ହିସାବରେ, ଜମିଟି ଲୋକେସନ୍ ହିସାବରେ ଜମିଟି ପ୍ରକୃତ ଜାଗାରେ ଅବସ୍ଥିତ କି ନାହିଁ, ଜମିଟି ହେଉ କିମ୍ବା ଘର ହେଉ କିମ୍ବା ତା'ର ଫ୍ଲାଟ୍ ହେଉ କିମ୍ବା ଡୁପ୍ଲେକ୍ସ ହେଉ, ଇଞ୍ଜିନିୟରଟି ଆସି କନଷ୍ଟ୍ରକ୍ସନର କାମ ତଦାରଖ କରିଥାନ୍ତି। ରୋଡ଼ଟିକି ପ୍ରକୃତ ରୋଡ଼ଟି ଜମିଟିକୁ ଯାଇଛି କି ନାହିଁ, ଜାଗା ଉପରକୁ ପ୍ରକୃତ ରୋଡ଼ ଯାହା ନାଁରେ ଦର୍ଶାଯାଇଛି ତା ନାଁରେ ରୋଡ଼ଟି ଅଛି କି ନାହିଁ, ଏସବୁ ଡକୁମେଣ୍ଟ ସବୁ ୱେଲି ଭେରିଫାଏ କରିସାରିଲା ପରେ ଇଞ୍ଜିନିୟର ଗୋଟେ ଭାଲୁଏସନ୍ ସାର୍ଟିଫିକେଟ୍ ଦିଅନ୍ତି। ଆକ୍ଚୁଆଲି ଲୋନ୍ ହିସାବରେ କନଷ୍ଟ୍ରକ୍ସନର ଭାଲୁଏସନ୍ ଠିକ୍ ଅଛି କି ନାହିଁ, କନଷ୍ଟ୍ରକ୍ସନ୍ କାମ ଆଜ୍ ପର୍ ପ୍ଲାନ୍ ସଠିକ୍ ଭାବରେ ହୋଇଛି କି ନାହିଁ, ଏସବୁ ରିପୋର୍ଟ ସେମାନେ ଓକେ ଦେଇସାରିଲା ପରେ ଦେନ୍ ଆମକୁ ଲୋନ୍ଟି ମିଳିଥାଏ। ଲୋନ୍ଟି କେତେବେଳେ ମିଳିଥାଏ? ଯଦି ଆମେ ଗୋଟେ ଜମିଟେ କିଣୁଛନ୍ତି, ରେଜିଷ୍ଟ୍ରେସନ୍ କରିବା ସମୟରେ ଆମ ତରଫରୁ ଯଦି ଆମେ ଗୋଟେ ଜମିଟେ କିଣୁଛନ୍ତି, ତାହେଲେ ବ୍ୟାଙ୍କର ରୁଲ୍ ହିସାବରେ 25% ସେୟାର ଆମର ରହିବା ଦରକାର ଏବଂ 75% ବ୍ୟାଙ୍କ ଆମକୁ ପ୍ରୋଭାଇଡ଼ କରିଥାଏ। ଯଦି ଆମେ 25% ଆମର ବିଲ୍ଡରକୁ ଆମେ ଆଗୁଆ ଦେଇ ଦେଇଛନ୍ତି, ଆଉ 75% ଯେଉଁ ବଳକା ଆମାଉଣ୍ଟରୁ ରହିଲା, ଆମର ଲୋନ୍ଟି ଆପ୍ରୁଭାଲ୍ ସରିଲା ପରେ ବ୍ୟାଙ୍କ କ'ଣ କରେ ନା ତାର ସେଲର ନାଁରେ ଗୋଟେ ଚେକ୍ଟେ ଇସ୍ୟୁ କରିଥାଏ, ଯେଉଁଟାକି ରେଜିଷ୍ଟ୍ରେସନ୍ କବଲାରେ ସେଇ ଆମାଉଣ୍ଟର ଚେକ୍ ନମ୍ବର, ଡେଟ୍ ଏବଂ ଆମାଉଣ୍ଟ ମେନସନ୍ ହୁଏ। ଯେତେବେଳେ ଆମେ ରେଜିଷ୍ଟ୍ରେସନ୍ କରିସାରିବା ପରେ ଆମକୁ ଗୋଟେ ରେଜିଷ୍ଟ୍ରେସନର ଟିକେଟଟେ ମିଳିଥାଏ। ସେ ଟିକେଟଟାକୁ ଆମେ ବ୍ୟାଙ୍କକୁ ଯେତେବେଳେ ହ୍ୟାଣ୍ଡ ଓଭର କରିଥାଉ, ବ୍ୟାଙ୍କ ଚେକ୍ଟିକୁ ଆମକୁ ହ୍ୟାଣ୍ଡ ଓଭର କରିଥାନ୍ତି। ତାପରେ ଆମେ ସେ ଚେକ୍ଟିକୁ ସେଲରକୁ ପ୍ରଦାନ କରିଥାଉ, ଯାହାଫଳରେ କି ଆମେ ସାଧାରଣତଃ ଆଗୁଆ ପଇସା ଦେଇ ବିଲ୍ଡର ଠାରୁ ଠକାମିରୁ ବଞ୍ଚିଥାଉ। କାରଣ ଲୋନ୍ ଦେଇ, ଲୋନ୍ ଦ୍ୱାରା ଜମିଟି ଯଦି କିଣିଥାଉ, ତାହେଲେ ଆମର ଗୋଟେ ଆଶା ଥାଏ କି ବ୍ୟାଙ୍କ ଯେହେତୁ ଜମିଟିକୁ ଓନ୍ଲି ପ୍ରପର୍ଟିର ଭେରିଫିକେସନ୍ କରି, ପେପର ସବୁ ସଠିକ୍ ଅଛି କି ନାହିଁ ସବୁ ଭେରିଫିକେସନ୍ କରିସାରିବା ପରେ ଆମେ ଲୋନ୍ଟି ଆଭେଲ୍ କରିବା ପାଇଁ ଆମକୁ ସମ୍ଭବ ହୋଇଥାଏ। ସେଥିପାଇଁ ଲୋନ୍ ଦ୍ୱାରା ଜମିଟି କିଣିବା ଦ୍ୱାରା ବ୍ୟାଙ୍କର ଆଡ଼ଭୋକେଟ୍ ଯେଉଁମାନେ ଆପଏଣ୍ଟ ହେଇଥାନ୍ତି, ସେମାନେ ଜମିର କାଗଜପତ୍ରକୁ ସବୁ ଭଲ ଭାବରେ ଭେରିଫିକେସନ୍ କରିଥାନ୍ତି। ଲୋକଙ୍କ ମନରେ ଗୋଟେ ସନ୍ଦେହ ତ୍ରୁଟି ଯେଉଁ ଥାଏ, ସେଇଟା କ୍ଲିଅର୍ ହୁଏ ଏବଂ ଲୋକମାନେ ଲୋନ୍ ଥ୍ରୁରେ ଜମିଟି କିଣିବା ପାଇଁ ସମ୍ଭବପର ହୋଇଥାନ୍ତି। ଏହା ଥିଲା ଆମର କେମିତି ଆମେ ଫାଇନାନ୍ସ କରି ଲୋନ୍ ଜମିଟି କିଣିପାରିବା କିମ୍ବା କୌଣସି ପ୍ରପର୍ଟିର ବାୟର ହୋଇପାରିବା। ଆଶା କରୁଛି ତଥ୍ୟଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆମକୁ ଉତ୍ସାହିତ କରନ୍ତୁ ଲାଇକ୍ ମାଧ୍ୟମରେ, ସେୟାର ମାଧ୍ୟମରେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରିପସନ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।